शुभ सकाळ पिलाମାନେ ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମେଳା ର ତୃତୀୟ ପାଠ ଦ୍ୱିଶତକ ବିଷୟରେ ପଢିବା। ଏଇଠି ଏକ ଶହ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ତମେ ହେଇସାରିଥିଲ ଦ୍ୱିତୀୟ ଶ୍ରେଣୀରେ। ବର୍ତ୍ତମାନ ଦ୍ୱିଶତକ 100 ରୁ 200 ସଂଖ୍ୟା ପରିଚୟ ଏଇ ପାଠଟିରେ ହବ ହେଲା। ତ ହଜାର ହଜାର ବର୍ଷ ପୂର୍ବେ ଲୋକେ ଗଣନା କରିବା ଆରମ୍ଭ କରିଥିଲେ। ସେମାନେ ନିଜ ଜିନିଷ ହିସାବ ରଖିବାକୁ ଚାହୁଁଥିଲେ। ସେମାନେ ଗୁମ୍ଫାରେ କାନ୍ଥ 2 କ୍ଲାସରେ ପଢିଥିଲ ତମମାନେ ଯେ ଗାର ଟାଣିକିରି ଗୁମ୍ଫାରେ ବା ଗଛର ଛାଲିରେ ଚିତ୍ର କରି ସେ ସଂଖ୍ୟା ଗୁଡକୁ ଲେଖି ରଖୁଥିଲେ ଗାର ଟାଣି। ସମୟକ୍ରମେ 5, 10, 20, 60 ଟିକିଆ ଦଳ କରିବା ଜିନିଷର ହିସାବ ରଖିଲେ। ପ୍ରାଚୀନ ଭାରତରେ ମାତ୍ର 10ଟି ସଂକେତ ଥିଲା। ଶୂନ ଜାଣି ତ ଅଙ୍କ 0, 1, 10, 2, 3, 4, 5, 6, 7, 8, 9 ଏଇ 10ଟି ସଂକେତକୁ ନେଇକିରି କଣ କରୁଛେ ଆମେ ସଂଖ୍ୟା ଗଠନ କରୁଛେ ହେଲା। କୌଣସି ବ୍ୟବହାର କରି ଯେକୌଣସି ସଂଖ୍ୟା ଲେଖିବା ପାଇଁ ଏକ ସ୍ୱଦେଶୀ ପଦ୍ଧତି ତିଆରି କରିଥିଲେ। ଏହା ମାନବ ଇତିହାସର ସବୁଠାରୁ ଚମତ୍କାର ଏବଂ ସୃଜନଶୀଳ ଆବିଷ୍କାର ମଧ୍ୟରୁ ଗୋଟିଏ। ଏହା ଦ୍ୱାରା ଟିଭି, କମ୍ପ୍ୟୁଟର, ମୋବାଇଲ ଫୋନ ଇତ୍ୟାଦିର ଆବିଷ୍କାର ସମ୍ଭବ ହୋଇପାରିଛି। ସଂଖ୍ୟା ଲେଖିବାରେ ଏହି ପଦ୍ଧତିଟି ବର୍ତ୍ତମାନ ବିଶ୍ୱରେ ପ୍ରତ୍ୟେକ ଦେଶରେ ବ୍ୟବହାର ହେଉଛି। ଆବିଷ୍କାରର ଗୁରୁତ୍ୱପୂର୍ଣ୍ଣ ଥିଲା ଶୂନ। ଶୂନ ସଂକେତର ପରିଚୟ ଏବଂ ବ୍ୟବହାର ଯଥାର୍ଥ କିଛି ନୁହେଁ, କିନ୍ତୁ ଶୂନ ଯୋଗ ଲେଖିବା ଦ୍ୱାରା ପ୍ରଣାଳୀରେ ସମ୍ଭବପର ହୋଇପାରିଲା ହେଲା। ଯାହାକୁ ବ୍ୟବହାର କରି ଆମେ କଣ କରିପାରିବା ନା ଯେତେ ବଡ ସଂଖ୍ୟା ବି ଲେଖି ପାରିବା। ଲେଖିବା ନା ଏବେ ଚାଲ ଏଠି ଲେଖିବା। ଛବିଟିକୁ ଦେଖି ନିମ୍ନଲିଖିତ ପ୍ରତ୍ୟେକ ବସ୍ତୁକୁ ଗଣନା କରି ଲେଖ। କମଳା କେତୋଟି ଅଛି ଦେଖ। 1, 2, 3, 4, 5, 6, 7, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20 ଏଠି 21, 22 କେତୋଟି କମଳା ଅଛି 22। ଚୁଡି କେତୋଟି ଅଛି ଚୁଡି? ଏଠି ତ ଦେଖା ଯାଉନି ହେଲା, ତଥାପି ଗଣିବା ପାଇଁ ଚେଷ୍ଟା କର ପିଲାମାନେ। ଏଇଠି ଗୋଟେ ତାରେ କେତୋଟି ଚୁଡି ଅଛି ତମେ ଦେଖାଯାଉନି ଠିକ ସେ ଗଣି ପାରିବ ନାଇଁ। ହେଲା, ତଥାପି ମୁଁ କହୁଛି ଗୋଟେ ତାରେ 50ଟି ଅଛି। ତ ଏଇଟାରେ 50ଟି, ଏଇଟାରେ 50ଟି, ଏଇଟାରେ 50ଟି, ଏଇଟାରେ 50ଟି, ଏଇଟା 50ଟି। ଏଇପରି ଭାବରେ ତମେ କଣ ଛୋଟ ଛୋଟ ଚୁଡି ଗୁଡାକ 20ଟି ଲେଖେ ତ 100ଟି ବୋଲି ଚୁଡି ତମେ ଲେଖି ପାରିବ ହେଲା। ଲଡୁ କୋଉଠି ଦେଖ ଅଛି? ଏଇ ଛୋଟ ଛୋଟ ଲଡୁ ଦେଖ ଏଇଠି ଅଛି। ଏଇଠି ତମେ ଗଣିକି ଲେଖ 2, 3, 4, 5। ଏଇଠି 50ଟି ଲଡୁ ଅଛି ହେଲା। ଆଉ ଏଇଠି କେତୋଟି ଲଡୁ ଅଛି? 30ଟି ଲଡୁ। ସର୍ବମୋଟ 80ଟି ଲଡୁ ଅଛି ହେଲା। ସଂଖ୍ୟା ଲେଖିବ। ଟିକିଲି କେତୋଟି ଅଛି? ଟିକିଲି ଦେଖ ଏଇଠି ଗୋଟେ ଟିକିଲି ପକେଟ ରେ 20ଟି ଅଛି। 1, 2, 3, 4ଟି ଟିକିଲି ପକେଟ ହେଲା। 80, 4ଟି, 5ଟି, 6ଟି, 7ଟି 140ଟି ହେଲା। ତାପରେ କଦଳୀ କେତୋଟି ଅଛି? ଏ ଡଜନରେ 12ଟି ଅଛି। ଏ 12ଟି, ଇଏ 12ଟି, ଇଏ 12ଟି, ଇଏ 36ଟି କଦଳୀ ଅଛି ହେଲା। ଆସ ଖେଳିବା। ସାପ ସିଡି ଖେଳ। ଖାଲି ପଟାରେ ଘର ଥିବା ସଂଖ୍ୟା ଲେଖ ହେଲା। ଦେଖିଛ ନା ସାପ ସିଡି ଲୁଡୁ ଖେଳିଛ? ହଁ। ଏଇ ସାପ ସିଡି ଖେଳ ଆଧାରରେ ନିମ୍ନ ପ୍ରଶ୍ନ ଉତ୍ତର ଦିଅ। ଯଦି ତୁମେ 13 ରୁ ସିଡି ଚଢିବ, କଣ 13 ରୁ ସିଡି ଚଢିବ, 13 ରୁ ସିଡି ଚଢିବ, ତେବେ ତୁମେ କେଉଁ ସଂଖ୍ୟାରେ ପହଞ୍ଚିବ? 13 ଦେଖ, 13ରେ ସିଡି ଚଢିଲେ କୋଉଠି ପହଞ୍ଚିବ? ଏଟା ଯାଇ ପହଞ୍ଚିବ ନା ନାଇଁ? ଏଇ 50ରେ ପହଞ୍ଚିବ। ତ ଲେଖିଦବ 50ରେ
ପହଞ୍ଚିବ। ଏଇଟା ତମେ 2 କ୍ଲାସ ରେ ପଢିଛ, ମୁଁ କହି କହି ଯାଉଛି। ଯଦି ତୁମେ 25 ର ସାପ ମୁହଁରେ ଅଛ, ତେବେ ତୁମେ କେଉଁ ସଂଖ୍ୟାରେ ପହଞ୍ଚିବ? 25 ର ସାପ ମୁହଁରେ ଅଛ, ତାହେଲେ ତମେ 2 కి ଆସିବ। 25 ର ସାପ ମୁହଁରେ ଥିଲେ କଷି କଷି କୋଉଠି ଆସିବ? 2 కి ଆସିବ ହେଲା। ଯଦି ତୁମେ 96 ଘରେ ପହଞ୍ଚିବ, ତୁମ ଲୁଡୁ ଗୋଟିରେ କେତେ ପଡ଼ିଲେ ତୁମେ ସାପ ପାଟିରେ ପହଞ୍ଚିବ? ଯଦି ତୁମେ 96 ଘରେ ଅଛ ହେଲା, ଏଇଟା କେତେ ତମର ଲେଖିଦିଅ, କମ୍ପ୍ଲିଟ କରିଦିଅ। ଏଇଟା 90, 91, 92, 93, 94, 95, 96। 96 ରେ ଅଛ ତ 1, 2, 3 3 ପଡିଲେ ତମେ ସାପ ମୁହଁରେ ପହଞ୍ଚିବ। କେତେ ପଡିଲେ? 3। ସବୁଠାରୁ ବଡ ସାପର ଲାଞ୍ଜ ଥିବା ସ୍ଥାନର ଥିବା ସଂଖ୍ୟାକୁ କାଠି ବିଡା ଓ ଖୋଲା ବିଡା ଦ୍ଵାରା ସୂଚାଅ। ଦେଖ, ସବୁଠାରୁ ବଡ ସାପ ଏଇଟା ନା ହେଲା। ବଡ ସାପର ଲାଞ୍ଜ ଥିବା ସ୍ଥାନରେ ସଂଖ୍ୟାକୁ, ଲାଞ୍ଜ କୋଉଠି ଅଛି? ଏଠି ଦେଖ, 54, ଏଇଟା 53 ହେଲା। କାଠି ବିଡା ସାହାଯ୍ୟ ସଜେଇବା। ଦେଖ, ସଜେଇ ଦଉଛି। 50ଟା ବିଡା, 10ଟା ବିଡା କରିବା ନା ନା? 1, 2, 3, 4, 5, 6, 7, 8, 9, 10। ଗୋଟେ ବିଡା ହେଲା, ଗୋଟେ ବିଡା। 1, 2, 3, 4, 5, 6, 7, 8, 9, 10। ଆଉ ଗୋଟେ ବିଡା। 1, 2, 3, 4, 5, 6, 7, 8, 9, 10। ତିନିଟା ବିଡା। 1, 2, 3, 4, 5, 6, 7, 8, 9, 10। ଚାରିଟା ବିଡା। 1, 2, 3, 4, 5, 6, 7, 8, 9, 10। ପାଞ୍ଚଟା, 50 ହେଲା। ଆଉ ତିନିଟା କାଠି, 1, 2, 3 ହେଲା। 53ଟା କାଠି ହେଇଗଲା। ସାପ କେତେରେ ଅଛି ନା? 53 ରେ ଅଛି। 53ଟା କାଠିକି ମୁଁ ଲେଖିଦେଲି ନା ନାଇଁ? ହଁ, ତମେ ବି ଲେଖିଦିଅ। ନେକ୍ସଟ ଆସ ଚିନ୍ତା କରିବା। ଆସ ଚିନ୍ତା କରିବା ପୂର୍ବରୁ ସମସ୍ତେ ମୋଟୁ ପତଲୁ ଦେଖିଛ? ହଁ, ମୋଟୁ ପତଲୁ ଭିଡିଓ ଦେଖିଛ ନା? ତାହେଲେ ମୋଟୁ ପତଲୁ ଭିଡିଓରେ ଦେଖୁଛ, ଏବେ ମୋଟୁ ପତଲୁ ଭିଡିଓ ଚାଲ ଦେଖିବା। କଣ ଦେଖିଲ ମତେ କହିବ? 36, 37, 39, 40। 36, 37, 39, 40, 55, ଦେଖିଲ 56, ନା? 63, 64, 89, 90। 36, ଦେଖିଲ, ମୋଟୁ 37, ପତଲୁ କଣ କରୁଛନ୍ତି ନା ପରସ୍ପର ଭିତରେ କଣ ପୂର୍ବ ପରବର୍ତ୍ତୀ ସଂଖ୍ୟା ଆଲୋଚନା କରୁଛନ୍ତି। ଏଇଠି ବି ଦେଖ, ମାଠିଆଟେ ଦେଇଛି ତମର। ମୁଁ ପାତ୍ର ଯେମିତି ମୋଟୁ ପଚାରିଲା ଗୋଟେ ସଂଖ୍ୟା, ମୋଟୁ ଗୋଟେ ସଂଖ୍ୟା କହିଲା, ପତଲୁ ତାର କଣ ପରବର୍ତ୍ତୀ ସଂଖ୍ୟାଟି କହିଲା। ସେମିତି ପାତ୍ର ବି ଏଇଠି ଦେଇକି ତମ ବହି ଦେଖ। ମୁଁ କହିଲି 39, ପାତ୍ର କହିବ 40। ମୁଁ କହିଲି 42, ପାତ୍ର କହିଲା 43। ମୁଁ କହିଲି 63, ପାତ୍ର କହିବ 64 ହେଲା। ମୁଁ କହିଥିଲି 89, ପାତ୍ର କହିବ 90। ମୁଁ କହିଥିଲି, ପାତ୍ର କହିଲା, ମୁଁ କହିଥିଲି ମନେକର 50, ପାତ୍ର କହିଲା 51। ମୁଁ କହିଥିଲି 99, ପାତ୍ର କହିଲା 100। ତାହେଲେ ମୋଟୁ ପଚାରିଲା 100 କଣ ହେଲା। ଏବେ ଦେଖ, 99ରେ ଆଉ ଗୋଟେ କାଠି ଯୋଗ କଲେ 100 ହେବ ହେଲା। 10ଟା ବିଡା ଯଦି କାଠି କାଠି କରିବ, ତାହେଲେ ଆମେ 100କୁ ଦର୍ଶାଇ ପାରିବା ହେଲା। 10ଟା କାଠି ଗୋଟେ ବିଡା କରିବ, 10ଟା ବିଡା କଲେ ଆମର 100ଟି ହବ। 10ଟି ଟିକିଲି ଥିବା 10ଟି ପକେଟ ମିଳିତ ହେଲେ 100ଟି ହେବ ହେଲା। ଓ, ସେ ଶତକ ହାସଲ କରିଛି, ଏହାର ହେଉଛି 100 ରନ୍। ତ ଶତକ ସେଞ୍ଚୁରୀ ମାରୁଛି ଶୁଣିଛ ଖେଳରେ, ତା ମଧ୍ୟ 100 ହେଲା। ତାପରେ ଦେଖ, ଆଉ ଗୋଟେ ମୋଟୁ ପତଲୁ ଭିଡିଓ ଦେଖଉଛି ହେଲା। ସମସ୍ତେ ମୋଟୁ ପତଲୁ ଭିଡିଓ 36, ଦେଖିବାକୁ ଇଚ୍ଛା ନା? ହଁ, ତାହେଲେ ଦେଖ, ଆଉ ଥରେ ମୋଟୁ ପତଲୁ ଭିଡିଓ ଦେଖ। ଦେଖିବ ନା? ହଁ, ଦେଖ। 70
ଓ 30 ଯୋଗ କଲେ କେତେ ହେବ? 100 ହେବ। 45 ଯୁକ୍ତ 55 ହେଲେ କେତେ ହେବ? 100 ହେବ। 70 ଓ 30 ଯୋଗ ଦେଖ ମୋଟୁ ପଚାରୁଛି, ଆରେ ପତଲୁ 70 ଆଉ 30 ମିଶିଲେ କେତେ ହବ? ତ ପତଲୁ କହୁଛି 100 ହବ। ତାପରେ ମୋଟୁ ପଚାରୁଛି, ଆରେ 55 ଆଉ 45 ମିଶିଲେ କେତେ ହବ? ପତଲୁ କହୁଛି ପୁଣି ଥରେ 100 ହବ। ତ ଆସ ତମ ବହିରେ ଏଇଠି ଆମେ ଦେଖିବା ଯେ 70 ଆଉ 30 ମିଶିଲେ 100 ହବ। ମୋଟୁ ପତଲୁ କଥା ହଉଥିଲେ। ଆଉ କେତେ କେତେ ମିଶିଲେ 100 ହବ କହିଲ ଦେଖି? ଏଇଟା କେତେ ଦେଇଛି? 1, 10, 20, 30, 40, 50, 60, 70, 80। 80 ଆଉ 20 ମିଶିଲେ 100 ହବ ନା ନାଇଁ? ହଁ, ସେଇପରି 1, 2, 3, 4, 5, 50 ଆଉ 50 ମିଶିଲେ ବି 100 ହବ ନା ନାଇଁ? ହଁ, ଭେରି ଗୁଡ। ତ ଦେଖ ମିଲୁ 65 ପଏଣ୍ଟ ପାଇଁ ଅଧିକ 35 ଦେଇ 100 ପୂରଣ କଲା। ଦେଖ ଫାଷ୍ଟରେ 65 ଥିଲା, 65 ରେ 35 ମିଶିଲେ 100 ହେଲା। ହେଲା, ତାହେଲେ ଲେଖିପାରିବା ଆମେ 65 35 ମିଶିଲେ କେତେ ହେଲା? 100 ହେଲା। ହେଲା, ସଂଖ୍ୟା ରେଖାରେ ଦର୍ଶା ହେଇଛି। ଦେଖ ଦେଖ ମୁଁ ମନେକର କଣ କରିବି, ମୁଁ ଏଇଟା ଠିକ ସେ ହେଲାନି। ହେଲା, ମୁଁ ଗୋଟେ ସଂଖ୍ୟା କରୁଛି, ତମେ ବି କର। ମନେକର ମୁଁ କୋଉଠି ଯିବି? 45 ରେ ଅଛି। କେତେରେ ଅଛି? 45। କେତେ? 45 ଅଛି। ଆଉ କେତେ ଡେଇଁଲେ ଯିବି? ଦେଖ ଆଉ କେତେ ଡେଇଁଲେ 100 କୁ ଯିବି? ନା ଆଉ 55। ହେଲା, ପେନ୍ ଟି ଠିକ ରେ ଚାଲୁନି ପିଲାମାନେ। ଆଉ କେତେ? 55 ଡେଇଁଲେ ମୁଁ 100 କୁ ଯିବି। ତ 45 ମିଶାଣ 55 ହେଲେ କେତେ ହବ? 100 ହବ ନା ନାଇଁ? ହଁ। ତାପରେ ଦେଖ ଦିଆସିଲି କାଠିର କିମ୍ବା ଗଣନ ଶିଲର ବ୍ୟବହାର କରି 100 ପ୍ରସ୍ତୁତ କର। 60 ରେ 40 ମିଶିଲେ କେତେ ହବ? 100 ହବ। ହେଲା, 45 ରେ ଏବେ କହିଲେ କଣ? 65 ମିଶି କେତେ ହବ? 100 ହବ। ଏଇଟା କଣ? 75 ରେ 25 ମିଶିଲେ ବି 100 ହବ। ହେଲା, ତା ସହିତ 15 ଏବଂ 85 ମିଶି 100 ହେବ। ଆଉ କେତେ କେତେ ଲେଖିପାରିବ ତମେ? ଲେଖିପାରିବନି? 90 ପ୍ଲସ 10 ଏବଂ 10 ମିଶି 100 ହେବ। ହେଲା, ତାପରେ କେତେ ଲେଖିବ? 51 ଆଉ 49 ମିଶିଲେ 100 ହବ। ହେଲା, ଦେଖ ଏଇ ଫୁଲ ପାଖୁଡା ଭିତରେ 100 ର କରିପାରିବ ନା ନାଇଁ? ଏଠି ଦେଇଛି 60 ଆଉ 40 ମିଶିଲେ 100 ହବ। 55 ଆଉ 45 ମିଶିଲେ 100 ହବ। 30 ଆଉ 70 ମିଶିଲେ 100 ହବ। 37 ଆଉ କେତେ ମିଶିଲେ 100 ହବ? 63 ମିଶିଲେ 100 ହବ। ହେଲା, ଏଟା 81 ଦେଇଛି। 81 ରେ କେତେ ମିଶିଲେ 100 ହବ? ନା 19 ମିଶିଲେ 100 ହବ। ହେଲା, ସିଧା ଲେଖିଦେଲି। 25 ରେ 75 ମିଶିଲେ 100 ହେବ। ଏଇପରି ଲେଖିପାରିବ ନା? ହେଲା, 91 ରେ 9 ମିଶିଲେ 100 ହବ। ହେଲା, ତାପରେ କେତେରେ 0 ମିଶିଲେ 100 ହବ? 100 ରେ 0 ମିଶିଲେ 100 ହବ। ହେଲା, 90 ରେ 91 ରେ ନ ହେଇଗଲା, ଆଉ ଥରେ ଲେଖେ। 92 ରେ ଲେଖିପାରିବି ନା? 92 ରେ 8 ମିଶିଲେ 100 ହବ। ହେଲା, 93 ରେ 7 ମିଶିଲେ 100 ହବ। 94 ରେ 6 ମିଶିଲେ 100 ହବ।
95 ରେ 5 ମିଶିଲେ 100 ହବ। ଏଇପରି ଭାବେ ଲେଖିପାରିବ ନା ନାଇଁ? ହଁ। ଆସ ଖୋଜିବା 100ରେ କେତୋଟି ଅଛି। ବାକ୍ସରେ ଦିଆସିଲି କାଠିର ସଂଖ୍ୟା ଅନୁମାନ କର। ଦିଆସିଲି ଖୋଳରେ କେତୋଟି ଅଛି? ବାକ୍ସରେ ଦିଆସିଲି କାଠିର ସଂଖ୍ୟା ଗଣି ଲେଖ। ତାର ଅନୁମାନ କେତେ ନିକଟତର ଥିଲା? ଦେଖ ଅନୁମାନ ଫାଷ୍ଟ କଣ ଗେସ୍ କରି କହିବ। ଗେସ୍ କରି କଣ କହିଲ? 45 ହେଲା। ବାକ୍ସରେ ଦିଆସିଲି କାଠି ଗଣିଲ, ଗଣିଲୁ କେତେ ଆସିଲା? 50। ଅନୁମାନ କେତେ ନିକଟତର ଥିଲା? ନା 5 ନିକଟତର ଥିଲା। ପାଖାପାଖି 100ଟି ଦିଆସିଲି କାଠି କେତୋଟି ବାକ୍ସରୁ ପାଇଲ? ନା 2ଟା ବାକ୍ସରୁ ପାଇଲ। କେତେଟା ବାକ୍ସରୁ ଦିଆସିଲି କାଠି 100ଟା ପାଇଲ? 2ଟା ବାକ୍ସରୁ ପାଇଲ। ବୁଣା ମଟର ଭଳି ମୁଠାଏ ମଞ୍ଜି ନିଅ। ବୁଣା ମଟର ଭଳି ମୁଠାଏ ମଞ୍ଜି ନିଅ। ତୁମେ ହାତରେ କେତୋଟି ମଞ୍ଜି ତାକୁ ଅନୁମାନ କରି କୁହ। କେତୋଟି ମଞ୍ଜି ଅଛି? 20ଟା ମଞ୍ଜି କହିଲ। ଆକ୍ଚୁଆଲି ମଞ୍ଜି କେତେଟା? ନା 23ଟା। ହେଲେ କେତେ ମୁଠା ମଞ୍ଜି ନେଲେ ତୁମେ ପାଖାପାଖି 100 ପହଞ୍ଚିବ? ନା 5 ମୁଠା ହେଲା। କେତେ ମୁଠା? 5 ମୁଠା ମଞ୍ଜି। ଏଗୁଡିକୁ ଦେଖ ବହୁତ ସହଜ ହେଲା। 100ରେ 1 ମିଶି 101 ହୁଏ। 100ରେ 2 ମିଶିଲେ 102 ହୁଏ। 100ରେ 3 ମିଶିଲେ 103 ହୁଏ। 104 ହୁଏ। 5 ହୁଏ। 105 ଲେଖିଦବ। 100ରେ 6 ମିଶିଲେ 106 ହୁଏ। 100ରେ 7 ମିଶିଲେ 107 ହୁଏ। 100ରେ 8 ମିଶିଲେ 108 ହୁଏ। 100ରେ 9 ମିଶିଲେ 109 ହୁଏ। 109। 100ରେ 10 ମିଶିଲେ 110 ହୁଏ। ପୃଷ୍ଠରେ ଧାରରେ ଥିବା ସଂଖ୍ୟାରେ ଖାଲି ସ୍ଥାନ ପୂରଣ କର। ଦେଖ ଏଇଠୁ ଲେଖିପାରିବ ନା 100 ପରେ 101, 102, 103, 104, 105, 100, 100, 107, 108, 109, 110, 111, 112। ଏଠି ମୁଁ ସିଧା ଲେଖି ଦଉଛି ହେଲା। 113, 114, 115, 116 ହେଲା। 117, 118, 119, 120, 121, 122, 123, 124 ଲେଖିପାରିବ ନା ନାଇଁ? ହଁ ଏମିତି ଲେଖ। ଆସ କାଠର ବିଡା ଓ ଖୋଲା କାଠି ବ୍ୟବହାର କରି 100ରୁ ଅଧିକ ସଂଖ୍ୟା ତିଆରି କରିବା। ନିମ୍ନ ଦିଆଯାଇଥିବା ସାରଣୀରେ ବିଡା ଓ ଖୋଲା କାଠି ଚିହ୍ନଟ କରି ସଂଖ୍ୟା ଗୁଡିକୁ ଲେଖ। ଦେଖ 100 ବିଡାରେ କେତେଟା? 100ଟା। କେତୋଟି 100ଟା ଅଛି? ଗୋଟିଏ। କେତୋଟି 10ଟା ବିଡା ଅଛି? 2ଟା। କେତୋଟି ଖାଲି କାଠି ଅଛି? 3ଟା। ମିଶିକି ହେଲା 123। ସେମିତି କେତୋଟି 100ଟା ବିଡା ଅଛି? ଗୋଟେ। କେତୋଟି 10ଟା ବିଡା ଅଛି? 3ଟା। କେତୋଟି ଖାଲି କାଠି ଅଛି? 3ଟା। ତ ମୁଁ ଲେଖିପାରି 133। କେତୋଟି 100 ବିଡା ଅଛି? ଗୋଟେ। କେତୋଟି 10ଟା ବିଡା ଅଛି? 3ଟା। କେତୋଟି ଖାଲି କାଠି ଅଛି? ନା 5ଟା। 135। ସେଇପରି ଲେଖିବି କେତୋଟି 100 ବିଡା ଅଛି? ଗୋଟିଏ। କେତୋଟି ଖାଲି 10ଟା ବିଡା ଅଛି? 3ଟି। କେତୋଟି ଗୋଟିକିଆ କାଠି ଅଛି? ଗୋଟିଏ। ତ 131 ଲେଖିପାରିବି ନା ନାଇଁ? ନେକ୍ସଟ କେତୋଟି 100 ବିଡା ଅଛି? ଗୋଟିଏ। କେତୋଟି 10ଟା ବିଡା ଅଛି? 4ଟି। କେତୋଟି ଖାଲି କାଠି ଅଛି? 2ଟି। 182। ସେମିତି କେତୋଟି 100ଟା ବିଡା ଅଛି? ଗୋଟିଏ। କେତୋଟି 10ଟା ବିଡା ଅଛି? 0ଟି। କେତୋଟି ଖାଲି କାଠି ଅଛି? 4ଟି। 104 ହେଲା। ସେହିପରି କେତୋଟି 100ଟା ବିଡା ଅଛି? ଗୋଟିଏ। କେତୋଟି 10ଟା ବିଡା ଅଛି? 5ଟି। କେତୋଟି ଖାଲି କାଠି ଅଛି? 0ଟି। ତ 150 ହେଲା। ସେହିପରି 100ଟା ବିଡା କେତୋଟି ଅଛି? ଗୋଟିଏ ହେଲା। 10ଟା ବିଡା କେତୋଟି ଅଛି? 2ଟି। ଖାଲି କାଠି କେତୋଟି ଅଛି? 0ଟି। 120 ହେଲା।
ଆହୁରି ଲେଖିପାରିବ ନା ନାଇଁ? ଭେରି ଗୁଡ। ନେକ୍ସଟ, ବିଡ଼ା ଏବଂ ଖାଲି କାଠି ସହ ସମ୍ପର୍କିତ ସଂଖ୍ୟା ଗୁଡିକୁ ମିଳା। ଦେଖ 101 କୋଉଠି ଅଛି, ବିନ୍ଦୁ ଯୋଡିବ ହେଲା। 101 116 ଦେଖ 100 ଆଉ 16 ଟା ଏଟା ଦେଖ 10ଟା 1 2 3 4 5 6 16 ହେଲା। 110 ଉପରେ ଦେଖ 100ଟା ବିଡ଼ା ଆଉ ଗୋଟେ 10ଟା ବିଡ଼ା। 100 ଦେଖ ଖାଲି 100ଟା ବିଡ଼ା କୋଉଠି ଅଛି, 100ଟା ବିଡ଼ା ଅଛି ହେଲା। 140ଟା ଦେଖ 100ଟା ବିଡ଼ା ଗୋଟେ 10ଟା ବିଡ଼ା 4ଟା ହେଲା। ଆଉ ଖାଲି କାଠି 0ଟା ହେଲା। ଯୋଉ କଲ ଦେଖ ପୂର୍ବବର୍ତ୍ତୀ ପରବର୍ତ୍ତୀ କହିଥିଲି ନା। ଆଚ୍ଛା, ମୋଟୁ ପତଲା ଭିଡିଓ ପୁଣି ଥରେ ଦେଖିବ। ଦେଖ ପୂର୍ବବର୍ତ୍ତୀ ପରବର୍ତ୍ତୀ ମୋଟୁ ପତଲୁ କଥା ହଉଥିଲେ ନା। 36 37 39 40 55 56 63 64 89 90 36 ହେଲା ଦେଖିଲ ହେଲା, ମୋଟୁ ପତଲୁ କଥା ହଉଥିଲେ। ତ ଏବେ ଦେଖିବା ଆମେ ନା 127 ର ମିଲୁ କହିଲା 127, ପାତ୍ର କଣ କହିବ 128 ହେଲା। ଏଟା ମିଲୁ ମୋଟୁ 109 ର 110, 134 ର 135, 105 ର ପାତ୍ର କଣ କହିବ 100 100 ହେଲେ 150 ଯଦି ପାତ୍ର କହିଲା ଇଏ 149 କହିବ, ଯଦି 100 କହିଲା ଇଏ 101 କହିବ ହେଲା। ସଂଖ୍ୟା ରେଖାରେ ଖାଲି ସ୍ଥାନ ପୂରଣ କର। ଦେଖ 100 110 120, 120 ପରେ କଣ 130, 130 ପରେ 140, 10 10 ବଢି ବଢି ଯାଇ 140 ପରେ 150 ହେଲା। ନିମ୍ନ ଥିବା ସଂଖ୍ୟା ରେଖାରେ ନିମ୍ନ ସଂଖ୍ୟାକୁ ଚିହ୍ନାଅ ହେଲା। ଦେଖ 125, 120 125 ତୀର ଚିହ୍ନ ଦେଇ ଦେଖା ହେଲା, ଏଇଟା 125 ହେଇଗଲା ନା ନାଇଁ ହେଲା। ତାପରେ ଦେଖ 112, 112 10 10 ପରେ 11 112 ହେଲା। ଲେଖିପାରିବି 149, 150 ଏଇଠି ରହିଲା 149, 149 ଲେଖିପାରିବି ନା। 137 କୁ ସରି ଗଛର ଚିତ୍ର ଏଇଠି ଅଙ୍କନ କରିବାକୁ ପଡିବ ହେଲା। 112 ରେ କଣ ଗଛର ଚିତ୍ର ଅଙ୍କନ କରିବ। ଏଇଟା ତୀର ଚିହ୍ନ ଦେଇଦେଲା 125, ଏଇଟା ଗଛ ଚିତ୍ର ଅଙ୍କନ କରିବ ହେଲା। ଗଛ ଚିତ୍ର ଅଙ୍କନ କଲ 112। ଆଉ 149 ରେ ହସୁଥିବାର ଚିତ୍ର, ପିଲାଟି ହସୁଥିବାର ହେଲା। ହସୁଥିବାର ପିଲା ଚିତ୍ର ଦେଖ ଗୋଲ କରିଦେଲ, ପିଲାଟି ହସୁଛି ହଁ। ତାପରେ 137 ରେ ଛକି ଚିହ୍ନ, 30 ଏଇଟା ଅଧା 35 36 37 37 ରେ ଛକି ଚିହ୍ନ 137 ହେଲା। ଲେଖିଦବା ଏମିତି ହଁ। ଆଗକୁ ଚାଲ, ଆସ ଖେଳିବା ତାଳି ଚୁଟକି ଓ ଥପ ହେଲା। ଗୋଟେ ତାଳି 100 କୁ ସୂଚାଇଲେ, ଗୋଟେ ଚୁଟକି 10 କୁ, ଗୋଟେ ଥାପ 1 କୁ। ତମେ ନମ୍ବର କହିବ, ମନେକର ମୁଁ କହିଲି 101, 100 ବେଲେ କଣ ଗୋଟେ ତାଳି 101, ଗୋଟେ ତାଳି ଆଉ ଗୋଟେ ଥପ। ଚୁଟକି ନାହିଁ କାହିଁକିନା 101। ମୁଁ କହିଲି 112, ଗୋଟେ ତାଳି ଗୋଟେ ଚୁଟକି ଆଉ ଗୋଟେ ଥପ ଆଉ ଦିଟା ଥପ 12, ଦିଟା ଥପ ହେଲା। ଦେଖ 123 ବୋଲେ କଣ ହବ କହିଲ ପିଲେ ନା। 123 ରେ କଣ ହବ, ଗୋଟେ ତାଳି ଦିଟା ଚୁଟକି ଆଉ ତିନିଟା ଥପ। ଏଇପରି ନମ୍ବର ଖେଳ ଖେଳି ପାରିବ ନା ନାଇଁ ହେଲା। ଗୋଟେ ତାଳି ହେଲା। ଆଚ୍ଛା କହିଲ 145, ଗୋଟେ ତାଳି ହେଲା, ଗୋଟେ ତାଳି ଚାରିଟା ଚୁଟକି ଚାରିଟା
चुटकी आ 5टा थप एमती कर तमें एटा क्लास समस्ते ग्रुप रे ठिया हुआ सार तुमको नंबर कहबे आ तमे माने ताली चुटकी आ थप करिवो हला वेरी गुड 151 152 153 154 हला 53 एटा 54 155 55 155 156 बोले 100 एवं 56 157 100 एवं 57 हला 158 बोले 100 एवं 58 159 159 100 एवं 59 हला लिखिल आग को चलो 160 161 एमती कर तमें 200 पर्यंत लिखि लिखि चल है एट देख ये करदे ना 151 153 154 155 156 157 158 159 160 सरी भूल हो गला 158 दे देछि हला 158 दे देछि 159 160 161 162 163 164 165 165 100 अरे अरे भूल लिखि दउछि पिला माने 163 दे देछि 163 पर 164 165 हला 166 167 168 169 170 हला 171 172 173 174 175 176 76 पर 177 हला 177 178 179 180 181 182 183 184 185 186 187 188 199 190 191 192 193 194 195 196 197 198 199 तापर 200 हला गिना पर एक छोट पात्र रे बुणा मटर चना मंजी भरी दियो हला पात्र को भल भाव देख एते मंजी ता अनुमान कर तुम्हें अनुमान मंजी संख्या केतोटी ये देख पात्र केतोटी अच्छी मनकर लिखली 145 है अनुमान बर्तमान गणी मंजी संख्या केतेला आम गणिले गणिलु रहा केते 155 है अनुमान प्रकृत संख्या मध्य निकटतर केते निकटतर ना 10 150 निकटतर है 150 पाखापाखि आंक भर प्रत्यय 10 है अनुमान कर केते गिना मंजी पाखापाखि 200 मंजी पाइब ना केतोटी मंजी गिना 200 मंजी पाइब ना पाखापाखि गोटे गिना आउ अधा है एक गिना आउ अधा है संख्या रेखा देख 200 लिखिपारी
ଯେମିତି 100 କୁ ଲେଖୁଥିଲ 150 ପ୍ଲସ୍ 50 200 ଲେଖିପାରିବି, 140 ପ୍ଲସ୍ 60 200 ଲେଖିପାରିବି, ସେଇପରି ଲେଖିପାରିବ ନା ନାଇଁ? ହଁ, 5ଟି ବେଙ୍ଗଳୀ 5 ଲେଖା ଡିଅ, ଏହାକୁ ଚିତ୍ର ଦର୍ଶାଇ ଖାଲି ସ୍ଥାନରେ ଲେଖ। 100, 100ରୁ 105, 110, 115, 120, 125, 130, 135, 140, 145, 150। ବେଙ୍ଗକୁ 20 ଥରକୁ 20 ଲେଖେ ଡିଆଁ। 100ରୁ 120, 120ରୁ 140, 140, 160, 60ରୁ 100, 80, 180ରୁ 200 ହେଲା। ଏଠି ଲେଖିଦବ ଦେଇମାର। ସାରଣୀ ପୂରଣ କର। 1 କମ 160ର ମୋଟୁ ପତଲୁ ଯୋଉ କହିଥିଲେ 159, 1 ଅଧିକ 160ର 100। ଆଜି ପିଲାମାନେ ମୋର ଖାଲି ଭୁଲ ହଉଛି। 161, 129ର 1 କମ ହେଲେ କେତେ? 128, ଏଇଟା 130, ଏଇଟା 178ର 1 କମ ହେଲେ 87ର 1 କମ ହେଲେ 183, 188 ହେଲା। 134ର 1 କମ ହେଲେ 133, 1 ଅଧିକ ହେଲେ 135 ହେଲା। ସେପରି 158ର 1 କମ ହେଲେ 157, 1 ଅଧିକ ହେଲେ 159 ହେଲା। ପୂର୍ବବର୍ତ୍ତୀ ପରବର୍ତ୍ତୀ 2 କ୍ଲାସ ଯେମିତି ପଢିଥିଲା 2 ଅଙ୍କର, ଏବେ 3 ଅଙ୍କର ହେଲା। 2ଟି ଭିନ୍ନ ଉପାୟ ଦେଖ। କାଠି ବିଡା ଓ ଖୋଲା କାଠି ବ୍ୟବହାର କରି 125 କୁ ଦର୍ଶାଅ। ଦେଖ କାଠି ବିଡା ଖୋଲା କାଠି ବ୍ୟବହାର କରି 125, 100 କିଆ ବିଡା ଦେଖିବ, 100 କିଆ ବିଡା ହେଲା, ଏଟା 100 କିଆ ବିଡା ହେଲା। ତାପରେ 10 କିଆ ବିଡା, 10 କିଆ ବିଡା 2ଟା, ତାପରେ ଖାଲି କାଠି 5ଟା ହେଲା। 125 ହେଇଗଲା। ତାପରେ ସଂଖ୍ୟା ମାଳି ବ୍ୟବହାର କରି 145 ଦେଖାଅ। 100 ସଂଖ୍ୟା ମାଳି 100 ଦେଖେଇବ, ତାପରେ 5, 40 ଦେଖେଇବ, ତାପରେ 5 ଦେଖେଇବ। ଏକ ସଂଖ୍ୟା ରେଖାରେ 170 କୁ ଦର୍ଶାଅ। ଏକ 170 ସଂଖ୍ୟା ରେଖା ଏଇ ଯୋଉ ଟାଣୁଛ ହେଲା। ମୁଁ କଣ କରିବି, 10 10 ନେଇଯାଉଛି ହେଲା। 0, 10, 20, 30, 40, 50, 60, 70, 80, 90, 100, 10, 20, 30, 40, 50, 60, 70, 80, 90 ହେଲା। ହେଲେ କେତେ ହେଲା ଏଠି ନା 90 ହେଲେ ଏଇଟା 170 ଏଇଟା ହେଲା। 20, 30, 40, 50 ଏମିତି କରି ନବ ହେଲା। 60, 70, 80, 90, 100 ଏଠି 100 ହେଇଗଲା। 10, 20, 30, 40, 50, 60, 70 ଏଠି 170 ହେଇଗଲା ହେଲା। ଏବେ ଜାଗା ନାହିଁ, ତମେ ଖାତାରେ ଲେଖିବ 170। ଏଠି 10 ହେଲା। ନିମ୍ନ ସାରଣୀକୁ ଟିକେ ପୂରଣ କର। 114 ଦେଖ, ତମେ ଚିତ୍ର ବି କରିପାରିବ, ବିଡା ବି କରିପାରିବ। ଗୋଟେ 100 କିଆ ବିଡା, 10 କିଆ ବିଡା 1 ଗୋଟିଏ, ଖାଲି କାଠି 4ଟି, 114, 100 ଏବଂ 14 ଅଧିକ ହେଲା। ଏଇଟା କେତେ 132, 132 ତମେ ସେମିତି ଚିତ୍ର କରିବ ହେଲା। 100 କିଆ ବିଡା କରିବ ଗୋଟେ, ଆଉ 3ଟା 10 କିଆ ବିଡା କରିବ ହେଲା। ତାପରେ 2ଟା ହେଲା। 100 କିଆ ବିଡା ଗୋଟେ, 3ଟା 10 କିଆ ବିଡା, ଆଉ ଖୋଲା କାଠି 2ଟା। ସେଇପରି ଏଇଟା କେତେ 100 କିଆ ଗୋଟେ ହେଲା। ତାପରେ 5ଟା
10 के 5टा खाली काठी 4टा तो 154 ହେଲା 100 5 4 ହେଲା ତ ଏଠି ଲେଖିବ 100 ଏବଂ କେତେ ଅଧିକ 54 ଅଧିକ ହେଲା 172 100 କ୍ୟାବିଟ ଗୋଟେ କରିଦବ ହେଲା 7ଟା 10 କ୍ୟାବିଟ 7ଟା 2 3 4 5 6 7 7ଟା ହେଇଗଲା ତାପରେ ଖାଲି ବିଡା କେତେ ଖାଲି କାଠୁ କେତେଟା 2ଟା 100 7 2 ତ 100 ଏବଂ କେତେ ଅଧିକ 72 ଅଧିକ ହେଲା 108 100 କ୍ୟାବିଟା ଗୋଟେ କରିଦବ ହେଲା ତାପରେ 10 କ୍ୟାବିଟା କିଛି ନାହିଁ ତାପରେ 8ଟା 3 4 5 6 7 8 100 10 କ୍ୟାବିଟା କିଛି ନାହିଁ 8ଟା 100 ଏବଂ 8 ଅଧିକ କେତେ ଅଧିକ 8 ଅଧିକ ହେଲା ତାପରେ ଏଇଠି ଦେଖ 150 ରୁ 30 ଅଧିକ ବୋଲେ କେତେ ହେଲା 180 100 କ୍ୟା ଗୋଟେ ବିଡା କରିଦବ 8ଟା କଣ କରିବ 10 କ୍ୟା ବିଡା 8ଟା କରିଦବ 3 4 5 6 7 8ଟା ହେଇଗଲା ହେଲା ଆଉ କଣ କିଛି ନାହିଁ 108 ହେଲା ତାପରେ 160 100 କ୍ୟା ବିଡା ଗୋଟେ କରିଦବ 6ଟା 10 କ୍ୟା ବିଡା 6ଟା 7ଟା 5ଟା 6ଟା ହେଲା 150 ରୁ କେତେ ଅଧିକ 10 ଅଧିକ ହେଲା ଏଇପରି ଭାବେ କରିପାରିବ ନା ନାଇଁ 6 ନମ୍ବର ଦେଖ ସଂଖ୍ୟା ରେଖା ନିମିତ୍ତ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କର 109 109 ଏଇଠି ରହିବ 109 112 112 ଏଇଠି ରହିବ ହେଲା 124 20 ପରେ 124 ହେଲା 134 30 ପରେ 3 134 ତାପରେ 146 ହେଲା 146 ହେଲା 155 155 କୋଉଠି ରଖିବ 50 ଆର ମଝି ରହିବ 155 163 3 163 178 ଏଠି 178 199 199 198 198 ହେଲା 125 ସେମିତି କଣ କରିବ 120 ଆର ନାଇଁ 30 ହେଲା 30 ଆର ମଝିରେ ଏଠି ଦେଖ 125 142 40 ହେଲେ ଏଠି 142 ଲେଖିବ 153 53 ବୋଲେ କେତେ ଏଠି ହେଲା 50 ଏଠି 3 ବୋଲେ ଏଠି ରଖିବ 153 174 ଏଟା ହବ 70 ମଝିଟା ହବ 70 ତାର 4 ବୋଲେ 2ଟା ଏଠି 174 ରଖିବ ତାପରେ 199 ବୋଲେ 200 ପାଖାପାଖି ହେଲା ଏଇପରି ଭାବେ ଲେଖିବ ହେଲା ଧନ୍ୟବାଦ ପିଲାମାନେ ଆଜି ପାଇଁ ଏତିକି ହେଲା ଆଗାମୀ କ୍ଲାସରେ ଦେଖା ହବ ରହିଲି ଟାଟା ଚ୍ୟାନେଲକୁ ସବସ୍କ୍ରାଇବ କର ସାଙ୍ଗମାନଙ୍କୁ ଭିଡିଓଟିକୁ ସେୟାର କର